ଦେଶର ଅର୍ଥନୀତିରେ ବର୍ତ୍ତମାନ ଅସାଧାରଣ ଅଭିବୃଦ୍ଧି ହେଉଛି। ବ୍ଲୁମବର୍ଗ ଇଣ୍ଡିଆ ଇକୋନୋମିକ୍ ଫୋରମ 2021 ରେ ଏହା କହିଛନ୍ତି ଆଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଆଦାନୀ। ସେ କହିଛନ୍ତି 1996 ମସିହାରେ ଯେତେବେଳେ ଦେଶର ଜନସଂଖ୍ୟା 100 କୋଟି ଥିଲା, ଦେଶର ଅର୍ଥନୀତି ଥିଲା 400 ବିଲିୟନ ଡଲାର। ସେବେଠୁ ଦ୍ରୁତ ଗତିରେ ବଢି ଚାଲିଛି ଜନସଂଖ୍ୟା। ଇତିହାସ କହୁଛି ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ରୋଜଗାରରେ ସଫଳ ହୋଇଥିବା ଦେଶମାନେ ଯୁବକମାନଙ୍କ ଦ୍ୱାରା ବହୁ ଉପକୃତ ହେଉଛନ୍ତି। ବର୍ତ୍ତମାନର ସରକାର ଦ୍ୱାରା ବିଭିନ୍ନ ଉନ୍ନତିମୂଳକ ଯୋଜନା ଦ୍ୱାରା ଏହି ବିକାଶ ସମ୍ଭବ ହୋଇଛି। ଯଦିଓ ଏହାର ଫଳକ ଗୋଟିଏ ରାତିରେ ଦୃଶ୍ୟମାନ ହେବ ନାହିଁ, ତଥାପି ଏହା ବର୍ତ୍ତମାନଠୁ 2050 ମଧ୍ୟରେ ବିଶ୍ୱରେ ଭାରତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ ବୋଲି କହିଛନ୍ତି ଆଦାନୀ ଗ୍ରୁପ ଅଧ୍ୟକ୍ଷ। ଆଇ କ୍ୟାନ୍ କନ୍ଫିଡେଣ୍ଟଲି ଷ୍ଟେଟ୍ ଦ୍ୟାଟ୍ ୱି ଆର୍ ଅନ୍ ଦ କସ୍ପ ଅଫ୍ ୱାନ୍ ଅଫ୍ ଦ ମୋଷ୍ଟ ଏକ୍ସଟ୍ରା ଅର୍ଡିନାରୀ ପିରିୟଡ୍ସ ଅଫ୍ ଗ୍ରୋଥ୍ ଦ୍ୟାଟ୍ ଏନି ଡେମୋକ୍ରାଟିକ୍ ନେସନ୍ ହ୍ୟାଜ୍ ଏଭର୍ ନୋନ୍। ଫ୍ରମ୍ ଦିସ୍ ସର୍ଟ ଅଫ୍ ୟୁଥ୍ ବଲ୍ଜ ଇଫ୍ ଦେ ସକ୍ସେଡ୍ ଇନ୍ ସୋସିଆଲାଇଜିଂ ହେଲ୍ଥ ଏଜୁକେସନ୍ ଆଣ୍ଡ ଏମ୍ପ୍ଲୟମେଣ୍ଟ ଦିସ୍ ଡେଭଲପମେଣ୍ଟ ଆର୍ ପ୍ରିସାଇସ୍ଲି ହ୍ୱାଟ୍ ଦ କରେଣ୍ଟ ଗଭର୍ଣ୍ଣମେଣ୍ଟ ହ୍ୟାଜ୍ ବିନ୍ ଆକ୍ସେଲରେଟିଂ ଥ୍ରୁ ଭେରିୟସ୍ ନ୍ୟାସନାଲ୍ ସ୍କିମ୍ସ ଇଟ୍ ହ୍ୟାଜ୍ ଲଞ୍ଚଡ୍ ଅଲ୍ଦୋ ଦ ରିଜଲ୍ଟ ୱିଲ୍ ନଟ୍ ଆପିୟର୍ ଓଭର୍ ନାଇଟ୍ ଆଇ ବିଲିଭ୍ ଦ୍ୟାଟ୍ ବିଟୱିନ୍ ଟୁଡେ ଆଣ୍ଡ 2050 ଇଣ୍ଡିଆ ୱିଲ୍ ବିଲ୍ଡ ଦ ଗ୍ରେଟେଷ୍ଟ କମ୍ପିଟେଟିଭ ଡେମୋଗ୍ରାଫିକ୍ ଆଡ଼ଭାଣ୍ଟେଜ୍ ଏନି ନେସନ୍ ହ୍ୟାଜ୍ ଏଭର୍ ହେଡ୍। ଗ୍ଲୋବାଲ୍ ୱାର୍ମିଂ ବର୍ତ୍ତମାନ ବିଶ୍ୱ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଆଗାମୀ କିଛି ଦଶନ୍ଧିରେ ଏହାକୁ ନିୟନ୍ତ୍ରଣକୁ ଆଣିବା ଲାଗି ହେଉଥିବା ପ୍ରୟାସ ବ୍ୟବସାୟିକ କ୍ଷେତ୍ରରେ ଏକ ବଡ଼ ସୁଯୋଗ ଆଣିଛି। ବର୍ତ୍ତମାନ ସୁଦ୍ଧା ଏହାର କୌଣସି ତତ୍କ୍ଷଣ ସମାଧାନ ଉପଲବ୍ଧ ନାହିଁ। କୋଭିଡ୍ ହେଉଛି ଏହାର ସଦ୍ୟ ଉଦାହରଣ। ପ୍ୟାରିସ୍ରେ ବିଶ୍ୱ ଜଳବାୟୁ ପରିବର୍ତ୍ତନ ସମ୍ମିଳନୀରେ ଭାରତ 2030 ସୁଦ୍ଧା ଭାରତ ତା'ର ପ୍ରଦୂଷଣର ମାତ୍ରା ଏହାର GDPର 33-35% କମ୍ କରିବା ଏବଂ ଏହାର ଅଣ ଜୀବାଶ୍ମ ଶକ୍ତି 40% ବୃଦ୍ଧି କରିବାକୁ ପ୍ରତିଶ୍ରୁତି ଦେଇଛି। ଆଉ 9 ବର୍ଷ ଭିତରେ ଆମକୁ ସେହି ଲକ୍ଷ୍ୟ ପୂରଣ କରିବାକୁ ଅଛି। ସେହିପରି COP26 ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ଅନେକ ନୂଆ ଓ ଉଚ୍ଚଭିଳାଷୀ ପ୍ରତିବଦ୍ଧତା ପୂରଣ କରିବାକୁ ପ୍ରୟାସ କରିବ ଭାରତ, ଯାହା ସବୁ ରାଜନୈତିକ ଏବଂ ବ୍ୟବସାୟିକ ନେତୃତ୍ୱଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଅହେଡ୍ ଅଫ୍ COP26 ଦ କ୍ଲାଇମେଟ୍ ଚେଞ୍ଜ କନ୍ଫରେନ୍ସ ଇନ୍ ଗ୍ଲାସ୍ଗୋ ଆଇ ପଏଣ୍ଟେଡ୍ ଆଉଟ୍ ଦ୍ୟାଟ୍ ବିଜନେସେସ୍ ଦ୍ୟାଟ୍ ଆକ୍ଟ ଅନ୍ ଦ ଅର୍ଜେଣ୍ଟ ନିଡ୍ ଟୁ ଲିମିଟ୍ ଇନକ୍ରିମେଣ୍ଟାଲ ଗ୍ଲୋବାଲ୍ ୱାର୍ମିଂ ୱିଲ୍ ସିକ୍ୟୋର୍ ଦ ଲାର୍ଜେଷ୍ଟ ଅପରଚ୍ୟୁନିଟିଜ୍ ଓଭର୍ ଦ ନେକ୍ସଟ ସେଭରାଲ୍ ଡିକେଡ୍ସ। ଆଟ୍ COP21 ଇନ୍ ପ୍ୟାରିସ୍ ଇଣ୍ଡିଆ ପ୍ରମିସ୍ଡ ଦ୍ୟାଟ୍ ବାଇ 2030 ଇଟ୍ ୱୁଡ୍ କର୍ଟେଲ୍ ଦ ଏମିସନ୍ ଇଣ୍ଟେନ୍ସିଟି ଅଫ୍ ହିଜ୍ GDP ବାଇ 33-35% ଆଣ୍ଡ ଇନକ୍ରିଜ୍ ହିଜ୍ ସେୟାର୍ ଅଫ୍ ନନ୍ ଫସିଲ୍ ପାୱାର୍ କାପାସିଟି ଟୁ 40%। ୱି ହାଭ୍ ବିଟନ୍ ବୋଥ୍ ଟାର୍ଗେଟ୍ସ। ପୂର୍ବରୁ ଆମେ ବିଦ୍ୟୁତ୍ ଆଧାରିତ ବ୍ୟବସାୟ ଯେମିତିକି ପୋର୍ଟ, ଲଜିଷ୍ଟିକ୍, ଏୟାରପୋର୍ଟ ଏବଂ ଟ୍ରାନ୍ସପୋର୍ଟ ଓ ଡାଟା ସେଣ୍ଟର ଭଳି କରିଆସୁଛନ୍ତି, କିନ୍ତୁ ଜଳବାୟୁ ପରିବର୍ତ୍ତନ ସମସ୍ତଙ୍କୁ ବ୍ୟବସାୟରେ ଏକ ନୂଆ ସୁଯୋଗ ସୃଷ୍ଟି ପାଇଁ ପରିବେଶ ସୃଷ୍ଟି କରିଛି। ବର୍ତ୍ତମାନ ଶକ୍ତିର ପ୍ରମୁଖ ଉତ୍ସ ହେଲା ଗ୍ରୀନ୍ ୟୁଟିଲିଟି ଇନଫ୍ରାଷ୍ଟ୍ରକ୍ଚର। ଏଥିପାଇଁ ଆଦାନୀ ଗ୍ରୁପ୍ ଆଗୁଆ ପ୍ରୟାସ ଆରମ୍ଭ କରିଛି, ଏବଂ ଯାହା ମଧ୍ୟରେ ରହିଛି ଗ୍ରୀନ୍ ପୋର୍ଟସ୍, ଗ୍ରୀନ୍ ଏୟାରପୋର୍ଟ, ଗ୍ରୀନ୍ ପାୱାର ଏବଂ ଗ୍ରୀନ୍ ଟ୍ରାନ୍ସମିସନ, ଯାହାକି ଭାରତର ଅନେକ ଆନ୍ତର୍ଜାତୀୟ ବ୍ୟବସାୟ ଲାଗି ସୁଯୋଗ ଆଣିଛି। ଏହା ସହ ଆଗକୁ ଡାଟା ସେଣ୍ଟର ଗୁଡ଼ିକ ହିଁ ଏନର୍ଜି କନ୍ଜ୍ୟୁମିଂ ଇଣ୍ଡଷ୍ଟ୍ରି ହେବ। ଦ ଅଦାନୀ ଗ୍ରୁପ୍ ହ୍ୟାଜ୍ ହ୍ୟାଡ୍ ଆନ୍ ଅର୍ଲି ଷ୍ଟାର୍ଟ ଆଣ୍ଡ ଆୱର୍ ପୋର୍ଟଫୋଲିଓ ଇନକ୍ଲୁଡ୍ସ ଇନକ୍ରିଜିଂଲି ଗ୍ରୀନ୍ ପୋର୍ଟସ୍, ଗ୍ରୀନ୍ ଏୟାରପୋର୍ଟସ୍, ଗ୍ରୀନ୍ ପାୱାର ଆଣ୍ଡ ଗ୍ରୀନ୍ ଟ୍ରାନ୍ସମିସନ୍। ଦିସ୍ ପୁଟ୍ ଅସ୍ ଇନ୍ ଅ ପୋଜିସନ୍ ଟୁ ବିକମ୍ ଦ ପାର୍ଟନର୍ ଅଫ୍ ଚଏସ୍ ଫର୍ ସେଭରାଲ୍ ଇଣ୍ଟରନ୍ୟାସନାଲ୍ ବିଜନେସେସ୍ ଦ୍ୟାଟ୍ ୱିଲ୍ ଲୁକ୍ ଟୁ ଇଣ୍ଡିଆ ଫର୍ ଗ୍ରୀନ୍ ଇନଫ୍ରାଷ୍ଟ୍ରକ୍ଚର୍ ଟୁ ସର୍ଭ ଦ ଇଣ୍ଡିଆନ୍ ଆଜ୍ ୱେଲ୍ ଆଜ୍ ଇଣ୍ଟରନ୍ୟାସନାଲ୍ ମାର୍କେଟ୍ସ। ଆଣ୍ଡ ୱେନ୍ ଇଟ୍ କମ୍ସ ଟୁ ଦ ଫ୍ଲୋ ଅଫ୍ ଡେଟା, ଇଟ୍ ଇଜ୍ ଇନଏଭିଟେବଲ୍ ଦ୍ୟାଟ୍ ଅ ମ୍ୟାସିଭ୍ ଡେଟା ସେଣ୍ଟର ଇନଫ୍ରାଷ୍ଟ୍ରକ୍ଚର୍ ୱିଲ୍ ବିକମ୍ ଦ ଲାର୍ଜେଷ୍ଟ ଏନର୍ଜି କନ୍ଜ୍ୟୁମିଂ ଇଣ୍ଡଷ୍ଟ୍ରି ଟୁ ଏଭର୍ ଏକ୍ଜିଷ୍ଟ।
आकलन कराउची 2025 सुधा विकसित विश्व में जड़े व्यक्ति 20 सेकेंड में डाटा सेन्टर व्यवहार कर आदानी ग्रुप डाटा सेन्टर प्रतिष्ठा कर लाभ उठाई प्रस्तुत रही सेपरी गत 30 मास भितरे आदानी सौरशक्ति क्षेत्र में विश्वर सबुठ बड़ कंपनी भाव निजक प्रतिष्ठित कर 2030 सुधा रिन्यूएबल एनर्जी क्षेत्र में विश्वर बड़ कंपनी होगा आदानी प्रतिश्रुतिबद्ध। ब्यूरो रिपोर्ट, अर्गस न्यूज़।